ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବାଲାଜୀ ମହାରାଜ କି ଜୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ହେଇଥିବ। ଚାଲନ୍ତୁ ଦେଖିବା, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ତାହା କେବେ ପୂରଣ ହେବାକୁ ଯାଉଛି, ଆପଣଙ୍କର ଭାଗ୍ୟ କ'ଣ କହୁଛି। ତା ପୂର୍ବରୁ ସୁବିଚାର ୱିଥ୍ ଲିସା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସ୍କ୍ରିନ୍ ଉପରେ ଦୁଇଟି ମନ୍ଦିର ଦିଆଯାଇଛି। ଯେଉଁଠି ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଈଶ୍ୱରଙ୍କୁ ଧ୍ୟାନ କରି, ହନୁମାନଜୀଙ୍କୁ ଧ୍ୟାନ କରି କିମ୍ବା ଆପଣଙ୍କର ଇଷ୍ଟଦେବଙ୍କୁ ଧ୍ୟାନ କରି ସେଥିମଧ୍ୟରୁ ଗୋଟିଏ ମନ୍ଦିର ଚୁଜ୍ କରନ୍ତୁ। ଦେଖିବା ଭାଗ୍ୟ କ'ଣ କହୁଛି, ଟେରୋଟ୍ କାର୍ଡ଼ ମାଧ୍ୟମରେ ୟୁନିଭର୍ସ କ'ଣ ସଂକେତ ଦେଉଛନ୍ତି। I Hope ଆପଣ ଚୁଜ୍ କରିସାରିଛନ୍ତି। ଦେଖିବା, ଯେଉଁମାନେ ଫାଷ୍ଟ ନମ୍ବର ମନ୍ଦିର ଚୁଜ୍ କରିଛନ୍ତି, ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବାକୁ ଯାଉଛି, ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବର ମାସରେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବାକୁ ଯାଉଛି। ତେଣୁ କୌଣସି ବେଶୀ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ କୌଣସି ବଡ଼ ଖୁସି ମିଳିବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ। କ୍ୟାରିୟରରେ ନ୍ୟୁ ଅପରଚ୍ୟୁନିଟି ଆସିପାରେ। ବହୁତ ଜଲ୍ଦି ଆପଣ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆପଣଙ୍କୁ ଲାଗିବ କି ଯେଉଁ ଇଚ୍ଛା ଆପଣଙ୍କର ପୂରା ହୋଇପାରୁନଥିଲା, ତାହା ପୂରା ହେବାକୁ ଯାଉଛି। ଆଜି ବହୁତ ଭଲ ଭାଗ୍ୟ ଅଛି ଆପଣଙ୍କର। ସୁସ୍ୱାଦୁ ଭୋଜନ ଆପଣଙ୍କୁ ମିଳିପାରେ। କୌଣସି ବିଜନେସ୍ ପ୍ରପୋଜାଲ୍ ଆସିପାରେ। ଆପଣ କୌଣସି ଏକ୍ସପର୍ଟଙ୍କ ଆଡ଼ଭାଇସ୍ ନେବା ଦରକାର। ଯେଉଁଥିପାଇଁ ପରିଶ୍ରମ କରୁଛନ୍ତି, ତା'ର ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କିଛି ଭଲ ପ୍ଲାନିଂ ଆପଣ ଲାଇଫରେ କରିବାକୁ ଯାଉଛନ୍ତି। ବହୁତ ଜଲ୍ଦି ବଡ଼ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି। ବିଗ୍ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଲାଇଫରେ ହେବାକୁ ଯାଉଛି। ବହୁତ କଥା ଆପଣ ଭାବୁଛନ୍ତି, ଯାହା ଆପଣଙ୍କ ପାଇଁ ଠିକ୍। ଈଶ୍ୱର ଏହା ସଂକେତ ଦେଉଛନ୍ତି, ଯାହା ଆପଣଙ୍କର ଇଚ୍ଛା ଅଛି ତାହା ପୂରା ହେବାକୁ ଯାଉଛି। ଆସୁଥିବା 3 ମାସ ଭିତରେ ଆପଣଙ୍କର ସମସ୍ତ ଇଚ୍ଛା ପୂରା ହେବାକୁ ଯାଉଛି। ଈଶ୍ୱରଙ୍କର ପୁରା ସପୋର୍ଟ ରହିବ। ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, କାରଣ ଆପଣ ଯାହା ମାଗୁଛନ୍ତି ତାହା ସମସ୍ତଙ୍କର ହିତ ପାଇଁ। ତେଣୁ କାହାର କିଛି କ୍ଷତି ସେଥିରେ ନାହିଁ। ତେଣୁ ଈଶ୍ୱର ତାହା ନିଶ୍ଚୟ ପୂରଣ କରିବେ। କେବଳ ଆପଣଙ୍କୁ ଆପଣଙ୍କ ଇଚ୍ଛା ଉପରେ କନସେନ୍ଟ୍ରେଟ୍ କରିବାର ଅଛି। ସଦୈବ ଜୀବନରେ ଆଗକୁ ବଢ଼ନ୍ତୁ। ଲାଇଫରେ ସର୍ବଦା ପ୍ରୋଗ୍ରେସ୍ କରିବାର ଅଛି ଏବଂ ରିଲାକ୍ସ ରହି ଜୀବନରେ ସର୍ବଦା ଏହି କଥାର ଧ୍ୟାନ ରଖିବେ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ପ୍ରୋଗ୍ରେସ୍ ହେବାକୁ ଯାଉଛି। ଯେଉଁ ଇଚ୍ଛା ଆପଣଙ୍କର ବହୁତ ଜଲ୍ଦି ପୂରା ହେବାକୁ ଯାଉଛି, ବାସ୍ ଲଗାତାର ପ୍ରୟାସ କରୁଥାନ୍ତୁ, ଚେଷ୍ଟା କରନ୍ତୁ। ଯାହା ବି ମନରେ ଇଚ୍ଛା ଅଛି, ନିଶ୍ଚୟ ପୂରଣ ହେବ। ଏହା ଏକ କାର୍ଡ଼ ଯାହା ଏଠି ଶୋ କରୁଛି ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ, ଆପଣଙ୍କର ପ୍ରତ୍ୟେକ କାମରେ କେହି ବ୍ୟକ୍ତି ସମସ୍ୟା ଉତ୍ପନ୍ନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଏ ସେହି ବ୍ୟକ୍ତି, ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଟିକେ ଚେଷ୍ଟା କରିବାକୁ ପଡ଼ିବ, କିଏ ଆପଣଙ୍କର ପ୍ରତ୍ୟେକ କାମରେ ବାଧା ଉତ୍ପନ୍ନ କରୁଛନ୍ତି, କନସେନ୍ଟ୍ରେସନ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଯାହା ବି ହେଉ, ସେହି ବ୍ୟକ୍ତିଙ୍କ ପାଇଁ ପ୍ରୋବ୍ଲେମ୍ ଆସୁଛି। ସେହି ପର୍ସନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ରଖନ୍ତୁ, ରୁହନ୍ତୁ। ଜାଣନ୍ତୁ କିଏ ଆପଣଙ୍କର ପ୍ରଫିଟ୍ ହେଉ ବା ଲସ୍ ହେଉ, କାହା ସାମ୍ନାରେ ତାହା ବିଷୟରେ କଥା ହୁଅନ୍ତୁ ନାହିଁ। ଏହି ପର୍ସନକୁ ବୁଝନ୍ତୁ ଯେତେ, ସେହି ସବୁକୁ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ। ବାକି ସବୁ ଭଲ ଅଛି। କୌଣସି ବିଷୟରେ ବେଶୀ ଟେନସନ୍ ହୁଅନ୍ତୁ ନାହିଁ। ସବୁକିଛି ଠିକ୍ ହେବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ସदैବ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ରହିଛି। ବହୁତ ଜଲ୍ଦି ଜୀବନରେ ସେହି ସ୍ଥାନରେ ଆପଣ ପହଞ୍ଚିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣ ପରିଶ୍ରମ ଚେଷ୍ଟା କରୁଛନ୍ତି। ଆପଣଙ୍କ ପରିଶ୍ରମ ଚେଷ୍ଟାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ସ୍ନାନ କରି ଚେଷ୍ଟା କରିବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ, ଯାହା କ୍ୟାରିୟରରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କ ପରିଶ୍ରମର ଚେଷ୍ଟାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏମିତି କିଛି ହେବାକୁ ଯାଉଛି ଯାହା ଆପଣ କେବେ ଭାବିନଥିବେ। କିଛି ଅନଏକ୍ସପେକ୍ଟେଡ଼ ଏହି 3 ମାସ ଭିତରେ ହେବାକୁ ଯାଉଛି। ପୁରା ଆପଣଙ୍କ ପକ୍ଷରେ ସମୟ ରହିଛି। ସବୁକିଛି ଆପଣଙ୍କ ସପକ୍ଷରେ ରହିଛି। ପରିବାରର ସପୋର୍ଟ ମିଳୁଛି। ଟେରୋଟ୍ କାର୍ଡ଼ ବି ଆପଣଙ୍କ ସପକ୍ଷରେ ଓପେନ୍ ହେଉଛି। ବହୁତ ଭଲ ଟାଇମ୍ ଟେରୋଟ୍ କାର୍ଡ଼ ଶୋ କରୁଛି। ଆପଣ ଆଜି ଭାଗ୍ୟଶାଳୀ ଅଛନ୍ତି। ଭାଗ୍ୟର ପୁରା ସପୋର୍ଟ ରହିଛି, କେବଳ ପୁରା ସାଥ ରହିଛି। କେବଳ ଖୁସି ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଏହି ଆନନ୍ଦ ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ପଜିଟିଭିଟି ପାଇଁ ଆପଣଙ୍କୁ ଜୀବନରେ ସର୍ବଦା ଆଗକୁ ବଢ଼ିବାକୁ ହେବ। ମେଡ଼ିଟେସନ୍ କରିବାକୁ ପଡ଼ିବ। ଲୋକଙ୍କ କଥାକୁ ଇଗ୍ନୋର କରିବାକୁ ପଡ଼ିବ। ପ୍ରୋଗ୍ରେସ୍ ପାଇଁ ଆପଣଙ୍କୁ ଟିକେ ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ାଇବାର ଅଛି, ବଢ଼ାଇବାକୁ ପଡ଼ିବ ଟିକେ। ଲାଇଫରେ ଭଲ ମୁଭମେଣ୍ଟ ଆଣିବା ପାଇଁ ପଜିଟିଭିଟିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ପଜିଟିଭିଟିକୁ ଧ୍ୟାନ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ଆଗକୁ ବଢ଼ିପାରିବେନି। ସେହି ଲୋକମାନଙ୍କୁ ଆଭଏଡ଼ କରନ୍ତୁ, ଇଗ୍ନୋର କରନ୍ତୁ, ଯେଉଁମାନଙ୍କ କଥା ପାଇଁ ଆପଣ ଟେନସନ୍ ହେଉଛନ୍ତି। କୌଣସି କାହା ପାଇଁ ନିଜେ ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। କୌଣସି ଏମିତି ସମସ୍ୟା ଅଛି ଯାହା ଅନ୍ୟମାନଙ୍କ ପାଇଁ କ୍ରିଏଟ୍ ହେଉଛି। ବହୁତ ବେଶୀ ଟେନସନ୍ ଆସିଲାଣି। ବହୁତ ଏମିତି ସିଚୁଏସନ୍ ହେଉଛି ଯାହା ବହୁତ ଆପଣଙ୍କ ପରିବେଶଟା ଖରାପ ହେଉଛି। ପ୍ରଥମେ ସେମାନଙ୍କୁ ଆଭଏଡ଼ କରିବାର ଅଛି। ଜୀବନରେ ଯାହା ନିଜର ଇଚ୍ଛା ଅଛି, ସେଥିପ୍ରତି କନସେନ୍ଟ୍ରେସନ୍ ବଢ଼ାଇବାର ଅଛି। ବହୁତ ଜଲ୍ଦି ଆପଣଙ୍କର ଇଚ୍ଛା ପୂରଣ ହେବ। ଖୁସି ରୁହନ୍ତୁ। ଫାର୍ଷ୍ଟ କାର୍ଡ଼ ଯାହା ଓପନ୍ ହେଉଛି ଆପଣଙ୍କ ପାଇଁ, ତାହା ଶୋ କରୁଛି। ଦେଖିବା, ଆସୁଥିବା କିଛି ଘଣ୍ଟା ଭିତରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଚିନ୍ତା ଅଛି, ତାହା ଦୂର ହୋଇଯିବ। ଚିନ୍ତା କମ୍ ହେବ। କିଛି ସ୍ପେଶାଲ ଅନୁଭୂତି ଆପଣଙ୍କର ହେବ। ତା ସହିତ ଆପଣଙ୍କୁ ଆପଣଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଅପରଚ୍ୟୁନିଟି ଆସିବ। କୌଣସି କାର୍ଯ୍ୟକୁ ଯଦି ଆପଣ ପ୍ଲାନିଂ କରୁଛନ୍ତି, ସେଥିରେ ସକ୍ସେସ୍ ମିଳିବ। ବହୁତ ଜଲ୍ଦି ଆପଣ ଜୀବନରେ ଆଗକୁ ବଢ଼ିବେ। କୌଣସି ରିଲେଟିଭଙ୍କ ସହିତ କୌଣସି କଥାକୁ ନେଇ କିଛି ସମସ୍ୟା ଆସିପାରେ। କ୍ରୋଧ ଉପରେ ଟିକେ କଣ୍ଟ୍ରୋଲ ରଖିବେ, କାରଣ କ୍ରୋଧ କଲେ କୌଣସି ଜିନିଷର ସମାଧାନ ହୁଏନି, ବେଶୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଏବଂ କିଛି ଅନ୍ୟ ଉପାୟରେ ହେଇପାରୁଥିବ, ସେହି ଉପାୟରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ଆପଣଙ୍କର ବ୍ୟକ୍ତିତ୍ୱର ପାୱାର ବଢ଼ାଇବା ପାଇଁ ସମୟ ଦେବା ଦରକାର। କୌଣସି ନେଗେଟିଭିଟି ବିଷୟରେ ଆପଣ ଜାଣିପାରିବେ, ସେଥିପାଇଁ ମନ ଚିନ୍ତିତ ରହିବ। ମାର୍ଗଦର୍ଶନ କରନ୍ତୁ। ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କର ଭରପୁର ସାଥ ରହିବ। ଭ୍ରମଣର ଯୋଗ ଅଛି। ଦୂର ସ୍ଥାନକୁ ଯାଇପାରନ୍ତି। ସେହି ଖୁସି ସେଠି ବହୁତ ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ବିଜନେସରେ ଲାଭ ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଟେକ୍ନିକାଲ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କୁ ଅପର୍ଯ୍ୟାପ୍ତ ଲାଭ ମିଳିବ। କର୍ମଚାରୀମାନଙ୍କର ଉଚିତ ସହଯୋଗ ରହିବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। କାହାକୁ ବି ଉଧାର ଦିଅନ୍ତୁ ନାହିଁ। ପରିବାରର କେୟାର କରନ୍ତୁ, ନିଜର କେୟାର କରନ୍ତୁ। ଟେନସନ୍ ନିଅନ୍ତୁ ନାହିଁ। ଲାଇଫରେ ଆଗକୁ ବଢ଼ନ୍ତୁ। ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି। ବନ୍ଧୁଗଣ, ଏବେ ଦେଖିବା ସେକେଣ୍ଡ ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେକେଣ୍ଡ ମନ୍ଦିରକୁ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ କାର୍ଡ଼ କ'ଣ ଦେଉଛି ସଂକେତ। ବହୁତ ଜଲ୍ଦି ଆପଣଙ୍କର ମନର ଇଚ୍ଛା ପୁରା ହେବାକୁ ଯାଉଛି। ମନସ୍କାମନା ପୂରଣ ହେବାକୁ ଯାଉଛି। ଡିସେମ୍ବର 15 ପରେ ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। କେବଳ ଖୁସି ହିଁ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଜୀବନରେ ଭଲ ଅନୁଭୂତି, କିଛି ଭଲ ଏକ୍ସପିରିଏନ୍ସ ହେବ। ଅମାବାସ୍ୟା ଏବଂ ପୂର୍ଣ୍ଣମୀ ଏବଂ ଗୁରୁବାରରେ ଆପଣ ଆପଣ ଗୃହର ଚାରି କୋଣରେ ସୋରିଷ ବିଞ୍ଚି ଦିଅନ୍ତୁ, ହଳଦିଆ ସୋରିଷ। ଆପଣଙ୍କର ଯାହା ଇଚ୍ଛା ଅଛି, ତାହା ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିବ। ପର୍ସନାଲ ଲାଇଫ୍ ବହୁତ ଭଲ ରହିବ। ଘର ପରିବାରରୁ ଖୁସି ମିଳିବ। ଆପଣଙ୍କର କ୍ୟାରିୟରରେ ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସମସ୍ତ ଖୁସି ଆପଣଙ୍କୁ ମିଳିବ, କିନ୍ତୁ ଟିକେ ସମୟ ଲାଗିବ। କିଛି ଷ୍ଟ୍ରଗଲ୍ କରିବାକୁ ଅଛି। କାହା ଉପରେ ଆପଣ ଜଲ୍ଦି ଭରସା କରିନିଅନ୍ତି, ସେଥିପ୍ରତି ଧ୍ୟାନ ଦେବେ। ତାଙ୍କ ଭରସାରେ କାମ ବି ଛାଡ଼ି ଦେଉଛନ୍ତି, ସେଥିପାଇଁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଆପଣ ପ୍ରାଇଭେଟ୍ ଜବ୍ ନହେଲେ କୌଣସି ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଯେଉଁଥିରୁ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। କିଛି ଏମିତି କାମ ଏଇ 3 ମାସ ଭିତରେ ଆପଣ କରିବେ, ଯାହା ପରମାନେଣ୍ଟ ହେବାକୁ ଯାଉଛି। ଆପଣଙ୍କର ବହୁତ ଧନ ପ୍ରାପ୍ତି ହେବ। ଆପଣଙ୍କୁ ବିଜନେସ୍ରେ ବହୁତ ପ୍ରଫିଟ୍ ମିଳିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେବ। ଏହି ବିଜନେସ୍ ବହୁତ ଭଲ ଚାଲିବ, ବହୁତ ହାଇ ଲେଭେଲ୍ ପର୍ଯ୍ୟନ୍ତ ବଢ଼ିବ। ଏମିତି କେବେ ହେବନି କି ଆପଣ କୌଣସି କାମରେ ବିଫଳ ହେବେ। କିନ୍ତୁ ଟିକେ କାମ ସ୍ଲୋ ଏବେ ହେବ, କିନ୍ତୁ ଆଗକୁ ବହୁତ ଭଲ ବୃଦ୍ଧି ପାଇବ। ଆପଣଙ୍କର ବିଜନେସ୍ରେ ବହୁତ ପ୍ରଫିଟ୍ ହେବ। ଏତେ ଭଲ ବିଜନେସ୍ ଆପଣ କରିବେ, ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ଆଗକୁ ବହୁତ ଧନ ପ୍ରାପ୍ତି ହେବ ଆପଣଙ୍କୁ। ଖୁସିରେ ରୁହନ୍ତୁ, ନିଜର କେୟାର କରନ୍ତୁ, ନିଜ ଲୋକମାନଙ୍କର କେୟାର ନିଅନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ଲାଇଫରେ ଆଗକୁ ବଢ଼ନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।